ଡାଙ୍ଗି ମଣ୍ଡିରେ ମିଲର ପ୍ରଶାସନ ମଧୁଚନ୍ଦ୍ରିକା ଚଳିବ ନାହିଁ ଚଳିବ ନାହିଁ ଚଳିବ ନାହିଁ ଯଦି ଚଳିବ ଚାଷୀ ତାର ଜବାବ ଦବ ଜବାବ ଦବ ଜବାବ ଦବ ଚାଷୀର ଧାନ ଉଠେବା ଆମର ଦାବି ଆମର ଦାବି ଆମର ଦାବି ଆମର ଦାବି ନାଚ ଦାବି ସରକାର ତୁମେ ମାନି ନିଅ ମାନି ନିଅ ମାନି ସରକାର ଚାଷୀମାନଙ୍କ ଠାରୁ ଧାନ କିଣିବା ପାଇଁ ସୁଲଭ ଦର ବ୍ୟବସ୍ଥା କରିଛନ୍ତି ଏବଂ ସୁବିଧାରେ ଧାନ କିଣିବା ପାଇଁ ବ୍ୟବସ୍ଥା କରିଛନ୍ତି ଆଜି ଟାଙ୍ଗି ସେବା ସମବାୟ ସମିତି ଆଗରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିବାଦ କରାଯାଇଛି ଏହି ଟାଙ୍ଗି ସେବା ସମବାୟ ସମିତି ଅଧୀନରେ 275 ଜଣ ଚାଷୀଙ୍କର 13,500 କ୍ୱିଣ୍ଟାଲ ଧାନ ଉଠିବାକୁ ଥିବାବେଳେ ଦୀର୍ଘ 20 ଦିନ ଧରି ଆଜି ପର୍ଯ୍ୟନ୍ତ ମାତ୍ର 52 ଟୋକନ ଇସ୍ୟୁ ହୋଇଛି ମାତ୍ର 2,000 କ୍ୱିଣ୍ଟାଲ ଧାନ ଉଠିଛି ଏବଂ ତା ସହିତ ଯେଉଁ ଏଠି ଧାନ ଉଠୁଛି ମିଲର ଯିଏ ଅଛନ୍ତି ସେ ପ୍ରତ୍ୟେକ କ୍ୱିଣ୍ଟାଲ ପିଛା 2.5 କିଲୋ ଧାନ କଟନୀ ଛଟନି ଆଧାରରେ କାଟୁଛନ୍ତି ଗ୍ରେଡେସନ୍ ମେସିନ୍ ଏଇଠି ନାହିଁ ଏଠି ଗ୍ରେଡେସନ୍ କ୍ୱାଲିଟି FAQ କ୍ୱାଲିଟି ଯାଞ୍ଚ ନ କରିକି ମଧ୍ୟ ସିଧାସଳଖ ଭାବରେ 2.5 କ୍ୱିଣ୍ଟାଲ କଟାଯାଉଛି 2.5 କ୍ୱିଣ୍ଟାଲରୁ ଅନେକ 5 କ୍ୱିଣ୍ଟାଲ ପର୍ଯ୍ୟନ୍ତ ମଧ୍ୟ ଧାନ କଟାଯାଉଛି ଏଭଳି ପରିସ୍ଥିତିରେ ପୁଣି ଯେଉଁମାନେ ଯେଉଁ ବଳକା ଲୋକ 275 ମାତ୍ର 52 ଟୋକନ୍ ପାଇଛନ୍ତି ଅନ୍ୟ ଯେଉଁ ବଳକା ଚାଷୀମାନେ ଅଛନ୍ତି ସେମାନେ ଚାହୁଁଛନ୍ତି ଖୁବ୍ ଶୀଘ୍ର ଟୋକନ୍ ଇସ୍ୟୁ ହେବ ଏ ଟୋକନ୍ କେବେ ଇସ୍ୟୁ ହେବ ଏଥିପାଇଁ ଡିଆର୍ ସୋସାଇଟି ସେକ୍ରେଟାରୀ ଏଥିରେ ନିରୁତ୍ତର ଏଠି ଉତ୍ତର ଦେଇପାରୁନାହାନ୍ତି DRCS ଏଠି ଉତ୍ତର ଦେଇପାରୁନାହାନ୍ତି ଏବଂ ସିଭିଲ୍ ସପ୍ଲାଇ କର୍ପୋରେସନ୍ ତରଫରୁ ଯେଉଁ ଟୋକନ୍ ଇସ୍ୟୁ ହେଉଛି ତା ବିଷୟରେ CSO ମଧ୍ୟ ସନ୍ଦିହାନ ଅଛନ୍ତି ମୁଁ କହିପାରିବି ନାହିଁ କହୁଛନ୍ତି ଦେଖିବାକୁ ଗଲେ CSO ସିଭିଲ୍ ସପ୍ଲାଇ କର୍ପୋରେସନ୍ ଏବଂ ସୋସାଇଟି ଏ ସମସ୍ତଙ୍କର ଗୋଟିଏ ପଟରେ ଏ ସମସ୍ତଙ୍କ ଦ୍ୱାରା ଚାଷୀ ଶୋଷିତ ହେଉଥିବା ବେଳେ ସବୁଠାରୁ ଦୁଃଖର କଥା ଯେ ଏଠି ଯେଉଁ ମିଲର ଏଇ ସୋସାଇଟି ସହିତ ଟ୍ୟାଗ୍ ହୋଇଛନ୍ତି ସେ ମିଲରଙ୍କର ମନମାନି ଏଠି ଆମେ ଦେଖିଲୁ ତାଙ୍କ ପ୍ରତିନିଧି ଆସିଥିଲେ ଏବଂ ସେ କାହିଁକି 2.5 କ୍ୱିଣ୍ଟାଲ କଟାଯାଉଛି କହିବାର ସେ ଉତ୍ତର ଦେଲେ ଯେ ଏଠି ରିଜଲ୍ୟୁସନ୍ ହୋଇଛି ଚାଷୀ ଭାଇମାନେ ସମସ୍ତେ ଏଥିରେ ସମ୍ମତ ଅଛନ୍ତି ଆମେ ତାଙ୍କୁ ରିଜଲ୍ୟୁସନ୍ କପି ମାଗିବା ବେଳେ ସିଏ ଆମକୁ ଅସତ୍ ବ୍ୟବହାର ପ୍ରଦର୍ଶନ ପୂର୍ବକ ଏ ସ୍ଥାନ ଛାଡ଼ିକରି ଚାଲିଗଲେ ଗଲାବେଳେ କହିଗଲେ କେମିତି ଧାନ ଉଠିବ ମୁଁ ଦେଖିବି ଆମେ ଏଠି ଅପେକ୍ଷା କରିଛୁ କେମିତି ଧାନ ନ ନେବ ସେ ମିଲର ଆଉ ଯଦି ଧାନ ନ ନେବ ତାହେଲେ ସେ ମିଲର ଲାଇସେନ୍ସ ରଦ୍ଦ ହେବ କି ନାହିଁ ଏକଥା ଆମେ କଲେକ୍ଟରଙ୍କ ସହିତ ଆଲୋଚନା କରିଛୁ ଏବଂ ଆମର ମାତ୍ର ଆମ ଗୋଟିଏ ଦାବି ଯେ 13,500 କ୍ୱିଣ୍ଟାଲ ସମସ୍ତ 275 ଚାଷୀଙ୍କୁ ଖୁବ୍ ଶୀଘ୍ର ଟୋକନ୍ ଦିଆଯାଉ ଏବଂ ଖୁବ୍ ଶୀଘ୍ର ବିନା କଟନୀ ଛଟନୀରେ ସମସ୍ତଙ୍କର ଧାନ ଏଠୁ ଉଠାଯାଉ ଏବଂ ଚାଷୀ ସରକାରୀ ଧାର୍ଯ୍ୟ ଦରରେ ତା'ର ଧାନ ବିକ୍ରି କରିବାର ସୁଯୋଗ ତାକୁ ଦିଆଯାଉ ଖେଳୁ ମିଲରର ମନମାନ୍ୟ ଧାନ ଏଠି ଉଠୁଛି ଏଠି ମଣ୍ଡିର ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ସେକ୍ରେଟାରୀ ସେ ନାଚାର ଏଠି RMC ପ୍ରତିନିଧି ଯିଏ ଅଛନ୍ତି ତାଙ୍କ ପାଖରେ ଗ୍ରେଡେସନ୍ ମେସିନ୍ ନାହିଁ ସିଏ ବି ନାଚାର ଏଠି ମିଲର କହୁଛି ଚାଷୀମାନଙ୍କର ରେଜୁଲେସନ୍ ହୋଇଛି 2.5 କେଜି ଧାନ କାଟିବା ପାଇଁ ଯେତେବେଳେ ଆମେ ତାକୁ ରେଜୁଲେସନ୍ କପି ମାଗିଲୁ ସିଏ ସ୍ଥାନ ଛାଡ଼ି ପଳେଇଛି ଏବଂ ଧମକ ଦେଇକି ଯାଇଛି ଆମକୁ ଅସୌଜନ୍ୟ ବ୍ୟବହାର କରିକି ଯାଇଛି ଯେ କେମିତି ଧାନ ଏଠି ମୁଁ ଉଠେଇଦେବି ଦେଖିବା କହିକି ଆମକୁ ବ୍ୟବହାର ଖରାପ କରିକି ଏଠୁ ଯାଇଛି ତେଣୁ ଆମେ ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରତିନିଧି ମଣ୍ଡଳୀ ପୂର୍ବତନ ମନ୍ତ୍ରୀ ସମବାୟ ମନ୍ତ୍ରୀ ଶର୍ମା ପାଢ଼ୀଙ୍କ ନେତୃତ୍ୱରେ କାଳୁ ଖଣ୍ଡେତାରାଙ୍କ ନେତୃତ୍ୱରେ ଆମେ ଏଠି ବର୍ତ୍ତମାନ ଏଠି ଉପସ୍ଥିତ ଅଛୁ ଯେପର୍ଯ୍ୟନ୍ତ ଏଠୁ ଧାନ ନ ଉଠିବ ଏବଂ ଏ ଯେଉଁ 13,000 କ୍ୱିଣ୍ଟାଲ ଧାନ ମଣ୍ଡିରୁ ଯିବା ଦରକାର ରେଜିଷ୍ଟ୍ରେସନ୍ ହୋଇଥିଲା 11,000 କ୍ୱିଣ୍ଟାଲ ଧାନ ଆଉ ବାକି ଅଛି ଆଜି ସୁଦ୍ଧା 2,000 କ୍ୱିଣ୍ଟାଲ ଧାନ ଏମାନେ ଉଠାଇଛନ୍ତି ଆହୁରି 52 ଚାଷୀ ମାତ୍ର ଧାନ ଦେଇଛନ୍ତି ଆହୁରି 223 ଚାଷୀ ବାକି ଅଛନ୍ତି ଧାନ ଦେବା ପାଇଁ ସେପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ ସରକାରଙ୍କଠାରୁ ଉତ୍ତର ଚାହିଁଛୁ ଜିଲ୍ଲା ପ୍ରଶାସନଠାରୁ ଉତ୍ତର ଚାହିଁଛୁ ଯେପର୍ଯ୍ୟନ୍ତ ଏ ସମସ୍ତ ଧାନ ନ ଉଠିବ ଏବଂ ଟୋକନ୍ କେମିତି ଆଗାମୀ ଦିନରେ ଟାର୍ଗେଟ୍ ଏଠି କେମିତି ଆସିବ ସେଥିପାଇଁ ଆମେ ଏଠି ଆନ୍ଦୋଳନରତ ଆମେ ଧାରଣାରେ ବସିଛୁ ନାହିଁ ସୋସାଇଟି ଅଖା ଦେଉନାହାନ୍ତି ଆମେ ହାତରୁ 14 ଟଙ୍କା ଲେଖା ଦେଇକି ଅଖା କିଣିକି ସେ ଅଖା ବି ମାଗଣା ଯାଉଛି ନିଶ୍ଚିତ ଭାବରେ ଦେଖନ୍ତୁ ସିଧାସଳଖ ମୁଁ ଦୃଶ୍ୟ ଦେଖାଉଛି ମାନେ ସରକାର ଯେଉଁ ଘୋଷଣା କରୁଛନ୍ତି ଆମେ ସେ ମାନେ ଝୋଟ ଅଖାରେ ନେଉଛୁ ସୁତୁଲି ଅଖାରେ ନେଉଛୁ ଇଏ ହେଉଛି ସେ ବାସ୍ତବ ଚିତ୍ର ଇଏ ମାନେ ଦେଖନ୍ତୁ ଧାନଗୁଡ଼ିକ ସବୁ ଜରି ଅଖାରେ ପ୍ୟାକିଂ ହୋଇଥିବା ହେଇଛି ମାନେ ଯେଉଁଗୁଡ଼ିକ କି ମାନେ ଅଖା ଚାଷୀମାନଙ୍କୁ ଦେଉନାହାନ୍ତି କେବଳ ଏଠି ମାନେ ଚାଷୀମାନଙ୍କୁ ଭୁଆଁ ବୁଲେଇ ଯାଉଛି ଆଜ୍ଞା କ'ଣ କହିବେ ଆପଣ କେତେ ଅଖା ନେଇଥିଲେ ଆଉ କେତେ ଅଖା ଦେଇଛନ୍ତି ଆଜ୍ଞା ଗୋଟେ ଟଙ୍କା ଅଖା ଗୋଟେ ପିସ୍ ଦେଇନାହାନ୍ତି କିନ୍ତୁ ଗୋଟେ କ୍ୱିଣ୍ଟାଲ ଜବରଦସ୍ତ 2.5 କିଲୋ କାଟୁଛନ୍ତି ଧାନ ଗୋଟେ କ୍ୱିଣ୍ଟାଲକେ 2.5 କିଲୋ ଧାନ ଜବରଦସ୍ତ ନେଉଛନ୍ତି କିଛି ଆଜ୍ଞା ନିବେଦନ ସରକାର ଆମକୁ ଦବା କରୁନାହାନ୍ତି ସରକାର ସରକାର କେସ୍ ହୁଇ ସରକାର ସରକାର କେସ୍ ସରକାର ଫରକାର କିଛି ନାହିଁ ଚାଷୀ ଯାହା ପାଇବା କଥା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି ଚାଷୀ ସେଇଆ ପାଇବା ଦରକାର ଚାଷୀ ଏଠି ଅଖା ପାଉନାହିଁ ଅଖା ପାଉନି ଚାଷୀ ଏଠି ଆପଣ ପଚାରନ୍ତୁ ଏଠି 50 କି 100 ଚାଷୀ ଅଛନ୍ତି କାହାକୁ ପଚାରନ୍ତୁ ଗୋଟାଏ ଦିନ ତ ୱାନ୍ ପିସ୍ ଅଖା ଯଦି ପାଇଦେବ ଏ ବର୍ଷ ଆଜ୍ଞା ଆମେ 13 ଟଙ୍କା ଦେଇ କିଣିଛୁ
ଚାଷୀ ମାନଙ୍କୁ ଯେଉଁଭଳି ଭାବରେ ମିଲର ଏବଂ ମିଲର ଯେଉଁଭଳି ଭାବରେ ଚାଷୀ ମାନଙ୍କୁ ଠକେଇ କରୁଛି, ଚାଷୀ ମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି, ଚାଷୀ ଅଖାଟିଏ ପାଉନି ଏବଂ ଗୋଟିଏ କ୍ୱିଣ୍ଟାଲ ଧାନରେ 2.5 କିଲୋରୁ 3 କିଲୋ କାଟିକିଲୋ ଅଛି, ଯାହାଫଳରେ କି ଚାଷୀ ଅସନ୍ତୋଷ ବ୍ୟକ୍ତ କରିଛି। ଦେଖାଯାଉ ସରକାରଙ୍କର ନଜର ଏହା ଉପରେ କେବେ ପଡୁଛି ଏବଂ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। କୋଠାରୁ ବିକ୍ରମ କିଶୋର ସାହୁ, ଅର୍ଗସ ନ୍ୟୁଜ।